नमस्कार दर्शक बंधु ओडिशार प्रथम हेल्थ वेब चैनल प्रिकॉशन फॉर हेल्थ को स्वागत करुछि मु ऋतुपर्णा। दर्शक बंधु मानसिक रोग कौन ये रोग आम कहू किए किए जदि मेंटल स्ट्रेस रे थाए मनर कौन सी कथा क्या कही न पारे कौन से करे कौन से कहे आम बेले बेले कहे अरे कौन है आपको से निजे भी जापारे कि कौन है ये मानसिक रोग कौन कौन यार लक्षण कहीं हुए एवं यार किसी प्रिकॉशन अच्छी निहाती अच्छी किंतु जदि आपण प्रथम फेज रु ए रोग को चिन्ह तार जदि निराकरण न करिवे ताहले आग को निहाती बहुत बड़ विपद बोली आम सूचे दौचु किंतु ये विपद टी कहीं आज आम सहित मानसिक रोग मेंटल स्ट्रेस उपर कथापी आम को सविशेष बरणी देवाई आज आम सहित अच्छा राज्यर अभिज्ञ मानसिक रोग विशेषज्ञ डॉक्टर सम्राटकर। डॉक्टर कर आपण को प्रिकॉशन फॉर हेल्थ को मुझे स्वागत करुच्ची। मानसिक रोग कौन गोटे व्यक्ति केमती जानवे मानसिक रोग परिवार लोक केमती जानवे जड़े मुंड रोग अच्छी आम जाना लोकटीर व्यक्तित्व व्यवहार परिवर्तन हम सा निर्भर करुच्ची को रोग अच्छी से कौ प्रकार लक्षण हम जपरी जनकर सिजोफ्रेनिया रोग अच्छी सन्देह हम कि बाड़ेदेव मारिदेव ता विरुद्ध सब लगी विष देदे एमती से भाव कहीं नहांती कान पाखे किए गोटे कथ कहीदे शून्यवाणी होमती लगे खाद्यर किए विष मिसई देखिए मानसिक विषाद डिप्रेसन है लोकटर मन दुख रंचिक रही लाभ ना मरीजी भविष्य अंधकार निद भोक ठीक से हम ना मानिया रे लोकटे बहुत खुशी रही मन अति फ्री अच्छी से टा पत्र बांट पैसा बांट हठात खुशी निजक प्रधानमंत्री बोली भाव सूचीवाई रोग थे लोकटे बारंबार हाथ धुए गणे जांच करे, ठीक से ताला देना ना भली भावे बा आंजाइटी रोग होते लोकटी बारंबार छानिया भाव आसे मनटा तार सब भयाथुर रहे फोबिया हूँ कौन से एक निर्दिष्ट स्थान बा परिस्थिति प्रति अहेतुक भय या छड़ा निशा सेवन को मानसिक समस्या लोक मान जौन समस्या भी एक प्रकार मानसिक समस्या ता छड़ा वयस जो स्मरण शक्ति ह्रास हुए एवं व्यवहार परिवर्तन करे से भी मानसिक समस्या पिला माने अति दुष्ट हेले अस्थिर हेले गोटे रेस्टलेस होना गोटे जगह न बस गोटे बदमाशी कले स्कूल ठीक से नगले ये सब हूँ गोटे गोटे मानसिक रोग एवं तार लक्षण सब तेरे डॉक्टर कर मानसिक रोग किसी निर्दिष्ट कारण रही कि मानसिक रोग बहुत गुड़े कारण अच्छी आम पर्टिकुलरली गोटे कारण कही पारानी मुख्यतः यह हूँ वंशगत बा जन्मगत कारण होता है या छड़ा जदि मानसिक चाप पड़ ताले मस्तिष्क स्नायुरसर विशृंखला होता है आमर मस्तिष्क स्नायुरस अच्छी डोपामिन सेरोटोनिन नॉरएड्रेनालिन एपरि स्नायुरस सब अच्छी यार विशृंखला हेले मानसिक रोग होता है। डॉक्टर कर अन्य शारीरिक रोग जमती चिकित्सा रही है मानसिक रोग स्पेसिफिक चिकित्सा रही यार चिकित्सा आम मुख्यतः तीन भाग में विभक्त कर प्रथम हैला औषध चिकित्सा आम औषध दे कि रोगटी कमे चेष्टा करा जाए ता छड़ा पारिवारिक चिकित्सा एवं व्यवहारिक चिकित्सा मध्य दिया जाए जदि न कमिबो दरकार पड़े बिजुली चिकित्सार साहय भी आम नहीं पारिबा बिजुली चिकित्सा मानसिक रोगी पे निहाती दरकार जदि रोगटा रेजिस्टेंट हो गला किछि इंप्रूवमेंट हलानी ताले आम बिजुली चिकित्सा दि जाई थाए सेमती डरबार किसी कारण ना कारण बिजुली चिकित्सा बहुत दि जाऊँगी आरो साइड इफेक्ट भी बहुत कम कहीं बिजुली माने आपण भावंतुनि जो करंट दिया जाए जो लोक मन मनरे जो डर बा भय थाए मात्र 0.1 to 1 second पई मस्तिष्क ब्रेन भितरे आमे इलेक्ट्रिसिटी पास करा जाए एथिरे टिके केवल मेमोरी लॉस हेइथाय जेतेबेले देखंतु रोगीटी आमे सबुबेले दबा दरकार नाही किंतु बहुत पाटितुंड करची निजर प्रति एवं अन्य मानक प्रति से जेतेबेले होमिसाइडल हो जाए निजे आत्महत्या करने को इच्छा करे से तो आम बिजुली चिकित्सा दवा बोली निश्चय भाविया उचित बिना बिजुली चिकित्सा रे कोनो औषध सेवन करके मानसिक रोग भल हो पारिबो डॉक्टर करो जो समय रे लोकटी आबनर्माल हो जाए आबनर्माल बोली आम केत कौ छानिया मुझे रोग लक्षण सब कहली छानिया रोग समस्त अच्छी भय समस्ते करते कि समस्त को चिकित्सा औषध दवा दरकार नहीं
ଲୋକଟି ଯେତେବେଳେ ତାର ନିତିଦିନିଆ କାମ ଠିକ୍ ସେ କରିପାରିବ ନାହିଁ, ଚାକିରିକୁ ଯାଇପାରିବ ନାହିଁ, ପିଲାଟି ଅଛି ପାଠ ପଢ଼ିବ ନାହିଁ, ସେତେବେଳେ ଆମେ ଜାଣିବୁ ଏକ ମାନସିକ ସମସ୍ୟା ଏବଂ ଏଥିପାଇଁ ଚିକିତ୍ସା ଦରକାର। ସେଥିପାଇଁ କ'ଣ କରାଯିବ? ପ୍ରଥମେ ଆମେ ଔଷଧ ଦେବା। ଔଷଧ ନିର୍ଭର କରେ କେଉଁ ପ୍ରକାର ରୋଗ। ଜଣଙ୍କର ଆଞ୍ଜାଇଟି ଅଛି, ଡିପ୍ରେସନ୍ ଅଛି, ତାକୁ ଆମେ ପ୍ରାୟ 9 ମାସରୁ ବର୍ଷେ ଔଷଧ ଦିଆଯାଏ। ଯାହାର ମାନସିକ ଚାପ ଥାଏ, ତାର ଯଦି ଏହି ଚାପର ଲକ୍ଷଣ କମିଯାଏ ବା ଚାପଟା ପଳାଏ, ତାହେଲେ ତା'ପରେ ହୁଏତ ଔଷଧ ଦରକାର ନ ପଡ଼ିପାରେ। କିନ୍ତୁ ସିଜୋଫ୍ରେନିଆ ରୋଗ ଅଧିକ ଦିନ ପାଇଁ ଔଷଧ ଦେବାକୁ ପଡ଼ିପାରେ। ଔଷଧ ଦେଲେ ଆମେ କିଛି ଦିନ ପରେ ମନେକର ବନ୍ଦ କରିଦେଉ। ଯଦି ବାରମ୍ବାର ରୋଗ ବାହାରେ, ତାହେଲେ ହୁଏତ ରେଗୁଲାର ବହୁତ ଦିନ ପାଇଁ ଔଷଧ ଖାଇବାକୁ ପଡ଼ିପାରେ। ଲୋକ ଡରିଯାଆନ୍ତି, ସାଇକେଟ୍ରି ବା ମାନସିକ ରୋଗ ଔଷଧ ଆର ସାଇଡ଼୍ ଇଫେକ୍ଟ ଅଧିକା। ଆପଣ ଯେଉଁ ଔଷଧ ଖାଇବେ ଔଷଧର ଇଫେକ୍ଟ ଆସୁଛି, ମାନେ କିଛି ନା କିଛି ସାଇଡ଼୍ ଇଫେକ୍ଟ ଆସିବ। ତା ବୋଲି ନୁହେଁ ଯେ ମାନସିକ ରୋଗର ସାଇଡ଼୍ ଇଫେକ୍ଟ ଅଧିକା, ତେଣୁ ଔଷଧ ଖାଇବାକୁ ଆପଣଙ୍କୁ ପଡ଼ିବ। ଆଜିକାଲି ସବୁ ନୂଆ ନୂଆ ଔଷଧ ବାହାରିଲାଣି, ଅଳ୍ପ ଔଷଧ ଦେଇ ଧୀରେ ଧୀରେ ବଢ଼ାଯାଏ, ତେଣୁ ଔଷଧ ସାଇଡ଼୍ ଇଫେକ୍ଟ ପାଇଁ ଡରିବା ଉଚିତ ନୁହେଁ। ଔଷଧ କେବଳ ଡାକ୍ତରଙ୍କୁ ନ ପଚାରିକି କେବେ ବି ଭୁଲରେ ବନ୍ଦ କରିବେନି, କାରଣ ବନ୍ଦ କରିଦେଲେ ରିଲାପ୍ସ ଚାନ୍ସଟା ଅଧିକା। ଏଠି ମୋ ମନରେ ପ୍ରଶ୍ନ ଉଠୁଛି ଡକ୍ଟର କର, ଯଦି ଜଣେ ମାନସିକ ରୋଗୀ ଏବଂ ସେ ଯଦି ଔଷଧ ସେବନ କରୁଛନ୍ତି, ତା ସହିତ ଅନ୍ୟ କୌଣସି ରୋଗ ପାଇଁ ସେ କ'ଣ ଔଷଧ ଖାଇପାରିବେ? କିଛି ସାଇଡ୍ ଇଫେକ୍ଟ ହେବ ନାହିଁ? ମାନସିକ ରୋଗୀଙ୍କୁ କ'ଣ ଜ୍ୱର, ଝାଡ଼ା, ବାନ୍ତି, କାଶ, କଫ ହେବନି? ତେଣୁ ଯେଉଁ ପ୍ରକାର ରୋଗ ହେବ ସେମାନେ ସବୁ ଖାଇପାରିବେ। ପ୍ରାୟ ଆମ ଅଧିକାଂଶ ଔଷଧର ଅନ୍ୟ ଔଷଧ ସାଙ୍ଗେ ଏତେ ଇଣ୍ଟରାକ୍ସନ୍ ନାହିଁ, ତେଣୁ ଟିକିଏ ପରାମର୍ଶ ନେବେ, କିନ୍ତୁ ଅନ୍ୟ ସବୁ ଯେଉଁ ରୋଗ ହୋଇଥିବ ସେଇ ଆମ ଔଷଧ ଖାଇବେ, ଅନ୍ୟ ଔଷଧ ବି ଖାଇବା ଉଚିତ। ତେବେ ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଜଣେ ଯଦି ମାନସିକ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ତେବେ ତାଙ୍କର ଭବିଷ୍ୟତ କଥା, ମାନେ ବିବାହ, ଯଦି ଜଣେ ନାରୀଙ୍କୁ ଏମିତି କିଛି ରୋଗ ହୋଇଛି, ତାହେଲେ ଗର୍ଭଧାରଣ କରିବା ସମୟରେ କିଛି ଅସୁବିଧା ହେବ କି ଡକ୍ଟର କର? ଏଇଟା ବହୁତ ଲୋକଙ୍କର ଡାଉଟ୍ ଥାଏ, କାହିଁ ବିବାହ କରିପାରିବେନି? ନିଶ୍ଚୟ ବିବାହ କରିପାରିବେ, ନିର୍ଭର କରୁଛି କେଉଁ ରୋଗ। ଯଦି ଆପଣଙ୍କ ସିଜୋଫ୍ରେନିଆ ରୋଗ ଅଛି, ତେଣୁ ଆପଣ ସେହି ଟାଇମ୍ରେ ଡାକ୍ତରଙ୍କ ପରାମର୍ଶ ନେବେ, ଉଭୟ ପରିବାର ସହିତ ଆଲୋଚନା କରି ଡାକ୍ତର ଯଦି ପରାମର୍ଶ ଦେବେ ଯେ ବିବାହ କରିହେବ ଉଚିତ, ତାହେଲେ ଆମେ କିଛି ଡରିବା ଉଚିତ ନୁହେଁ। ଦ୍ୱିତୀୟ ହେଲା ଗର୍ଭଧାରଣ। କେତେ ଗୁଡ଼ିଏ ଔଷଧ ଅଛି ଯେଉଁଟାକି ଗର୍ଭଧାରଣ ସମୟରେ ସାଇଡ଼୍ ଇଫେକ୍ଟ କରେ, ତେଣୁ ଯେତେବେଳେ ଗର୍ଭଧାରଣ କରୁଛି ସ୍ତ୍ରୀ ଲୋକଟି, ସେତେବେଳେ ଆପଣ ଡାକ୍ତରଙ୍କୁ ନିଶ୍ଚୟ ପରାମର୍ଶ ନେବା ଉଚିତ, ବା ଗର୍ଭଧାରଣ କରିବା ପୂର୍ବରୁ ପରାମର୍ଶ ନେବା ଉଚିତ, ତାହେଲେ ଆମେ ଏମିତି ଔଷଧ ଦେବା ଯେ ଯାହାର କିଛି ସାଇଡ଼୍ ଇଫେକ୍ଟ ଆସିବନି। ଡକ୍ଟର କର, ପ୍ରତ୍ୟେକ ଲୋକଙ୍କର କିଛି ଟେକ୍ନିକ୍ ଜିନିଷ ବି ଥାଏ ଯେଉଁଟା ଡକ୍ଟର ଜାଣିବା ନିହାତି ଦରକାର, ଏମିତି କିଛି କଥା ଯେଉଁଟାକି ଜାଣିଲେ ସେମାନଙ୍କୁ ଟ୍ରିଟମେଣ୍ଟ ସମୟରେ ହେଲ୍ପ ହେବ, ଡକ୍ଟର ପ୍ରତ୍ୟେକ ଗୋପନୀୟ କଥା ଜାଣିବା ଉଚିତ? ଅନ୍ୟ ରୋଗ କଥା ମୁଁ ଜାଣିନି, ମାନସିକ ରୋଗରେ ନିଶ୍ଚୟ ଡାକ୍ତରଙ୍କ ସାଙ୍ଗେ ସମସ୍ତ ବିଷୟ କହିବା ଉଚିତ, କାରଣ ମାନସିକ ରୋଗର ମୁଖ୍ୟ କାରଣ ହେଉଛି ମାନସିକ ଚାପ। ତେଣୁ ଆମେ ଯଦି ମାନସିକ ଚାପ ବିଷୟରେ ଜାଣିପାରିବାନି ବା ଆପଣ ଗୋପନୀୟ ତଥ୍ୟ ଜାଣିପାରିବାନି, ତାହେଲେ ରୋଗଟି ଭଲ ହେବ କେମିତି? ତେଣୁ ଆପଣ ସବୁ କହିବେ, ଯାହା ପ୍ରୋବ୍ଲେମ୍ ଯେଉଁଟା ନିଜ ପ୍ରକୃତରେ ପ୍ରୋବ୍ଲେମ୍ ଅଛି ସବୁ କହିବା ଉଚିତ। ତେବେ ଡକ୍ଟରଙ୍କର ଆପଣ କହିଲେ ମାନସିକ ରୋଗ ଏକ ବଂଶଗତ ରୋଗ, ଯଦି ବାପା ମାଆଙ୍କୁ ଏ ରୋଗ ହୋଇଛି କିମ୍ବା ବାପା କି ମାଆଙ୍କ ଭିତରୁ କାହାକୁ ବି ରୋଗ ହୋଇଛି, ପିଲାମାନଙ୍କୁ ଏ ରୋଗ ହେବାର ସମ୍ଭାବନା ରହିଛି କି? ନିଶ୍ଚୟ ଅଧିକା। ଯେମିତି ଆମେ ଉଦାହରଣ ଦେବା ଗୋଟେ ସିଜୋଫ୍ରେନିଆ ରୋଗର, ସିଜୋଫ୍ରେନିଆ ପ୍ରାୟ ନର୍ମାଲ ଜେନେରାଲ ପପୁଲେସନରେ 1%, କିନ୍ତୁ ଯଦି ବାପାଙ୍କର କି ମାଆର ରୋଗ ଅଛି ଏଇଟା ପ୍ରାୟ 10% ହୋଇଯିବ, କିନ୍ତୁ ଯଦି ଉଭୟଙ୍କର ଅଛି ତାହେଲେ ଏଇଟା ଆହୁରି ଡବଲ୍ ହୋଇଯିବ। ତେବେ ରୋଗ ଯଦି ମାନସିକ ରୋଗ ବଂଶଗତ କାରଣ, ସେଥିପାଇଁ ଆମେ କହୁ ଯଦି ଜଣଙ୍କୁ ମାନସିକ ରୋଗ ହୋଇଛି ତାହେଲେ କେମିତି କ'ଣ ସବୁ ପ୍ରିକସନ୍ ନେବେ? ଦେଖନ୍ତୁ, ସେମିତି ତ ଏକ୍ଜାକ୍ଟ କିଛି ପ୍ରିକସନ୍ ନାହିଁ, ମାନସିକ ରୋଗ ମାନସିକ ଚାପ ଯୋଗୁଁ ହିଁ ବାହାରେ। ତେଣୁ ଜଣେ ମାନସିକ ଚାପ ନେଲେ ଆମେ ମନଟାକୁ ଯେତେ ଷ୍ଟ୍ରଙ୍ଗ୍ କରିବା, ଏଇ ଷ୍ଟ୍ରଙ୍ଗ୍ଟା ଆପଣ ଆଜି କଲେ ହେବନି, ଏଇଟା ନିର୍ଭର କରୁଛି ଆପଣ ପିଲାଦିନରୁ, ଆପଣଙ୍କ ଜନ୍ମ ବେଳେ ବା ଛୋଟ ପିଲା ଥିଲାବେଳେ ବାପା ମାଆ ଆପଣଙ୍କୁ କେମିତି ଯତ୍ନ ନେଇଛନ୍ତି, ଜେଜେବାପା ଜେଜେମା ପରିବାର ଭିତରେ ସ୍ନେହ ଠିକ୍ ସେ ଥିଲା ନା ନାହିଁ, କେବଳ ସେତିକି ନୁହେଁ ବଡ଼ ହେଲା ପରେ ବନ୍ଧୁର ସ୍ନେହ ମିଳିଲା ନାହିଁ। ତେଣୁ ଜଣେ କେବଳ ପ୍ରିକସନ୍ ନେବନି, ଆକୁ ଠିକ୍ ଡେଭଲପମେଣ୍ଟଟା ଦରକାର, ମାନେ ଉଭୟ ପରିବାରର ସାହାଯ୍ୟ ଦରକାର, ସମାଜର ବି ଦାୟିତ୍ୱ ଅଛି। ତାହେଲେ ଯଦି ପରିବାର ସମାଜ ସବୁଗୁଡ଼ିକ ଆମେ ସମସ୍ତେ ମିଶିକି ମନଟିକୁ ଆହୁରି ଷ୍ଟ୍ରଙ୍ଗ୍ କରିପାରିବା, ତାହେଲେ ଲୋକଟି ମାନସିକ ଚାପକୁ ହସି ହସି ମୁକାବିଲା କରିବ, ଆଉ ମାନସିକ ରୋଗ ବାହାରିବନି। ମୁଁ ଏଠି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ମାନସିକ ରୋଗୀମାନଙ୍କର ଜୀବନଶୈଳୀ କେମିତି ହେବା ଉଚିତ?
ଦେଖନ୍ତୁ, ଜୀବନଶୈଳୀ ସେମିତି କିଛି ନାହିଁ, ଆପଣଙ୍କର ଯେମିତି ଅଛି ମୋର ଯେମିତି ଅଛି, ମାନସିକ ରୋଗୀ ମଧ୍ୟ ସେମିତି ଗୋଟେ ଜେନେରାଲ ଲୋକ, କିନ୍ତୁ ଆମେ ସମସ୍ତଙ୍କୁ ଯଥେଷ୍ଟ ପରିଶ୍ରମ କରିବ, ଦିନକୁ 5 କିଲୋମିଟର ଚାଲିବ, ଏକ୍ସରସାଇଜ୍ କରିବ, ରେଗୁଲାର ଯୋଗ, ମେଡିଟେସନ୍ ଏସବୁ କରିବ, ତେଣୁ ତା ଛଡ଼ା ଖାଇବା ପିଇବା ପ୍ରତି ବି ଆମେ ଯତ୍ନ ନେବା, କିନ୍ତୁ ଏହା ଗୋଟେ ନର୍ମାଲ ରୋଗ ବୋଲି ଭାବନ୍ତୁ, ବା ନର୍ମାଲ ଲୋକ ଯାହା କରିପାରିବ, ମାନସିକ ରୋଗ ମଧ୍ୟ ସେ ସବୁ ପ୍ରିକସନ୍ ନେବା ଉଚିତ। ତେବେ ଡକ୍ଟରଙ୍କର ଏଇଠି ମୋ ମନରେ ଆଉ ଗୋଟେ କଥା ଉଠୁଛି, ମାନସିକ ରୋଗକୁ ଆଜି ବି ଲୋକମାନେ ଭାବନ୍ତି ନାଇଁ ଏଇଟା ଗୋଟେ ରୋଗ ନୁହେଁ, କିଛି ଗୁଣି ଗାରେଡ଼ି କିଏ ଯାଦୁ ଟୋନା କରିଛନ୍ତି, ତ ଏମିତି ମନ୍ତ୍ରତନ୍ତ୍ର କରନ୍ତି, ଝାଡ଼ୁ ଫୁଙ୍କା କରନ୍ତି, ତ ଏଇସବୁ କରିବାଟା ଯଥାର୍ଥ ନା ଡକ୍ଟରଙ୍କ ପାଖକୁ ନେଇକି ଯିବା ଉଚିତ? ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍ ପଚାରିଲେ। ବହୁତ ଲୋକ ଭାବନ୍ତି ଏହାକୁ ଭୂତ ଲାଗିଛି, ଟିକେ ଝାଡ଼ି ଦେବା, ଫୁଙ୍କି ଦେବା। ଦେଖନ୍ତୁ, ମାନସିକ ଚାପ ଯୋଗୁଁ ହିଁ ମାନସିକ ରୋଗ ହୋଇଥାଏ। ବହୁତ ସମୟରେ କ'ଣ ହୁଏ, ଯଦି ଲୋକଟି ଗୋଟେ ଆଟେନସନ୍ ଦିଆଯାଏ ତାହେଲେ କ'ଣ ରୋଗଟା କମିଯାଏ। ତା ଛଡ଼ା ବହୁତ ଗୁଡ଼ିଏ ମାନସିକ ରୋଗ ଅଛି ଯେଉଁଟାକି ଆମ ନିଜର ବଡ଼ିର ବି ଅଛି, ଯେ ଧୀରେ ଧୀରେ କମିଯିବ, ଆପେ ଆପେ ବି ଭଲ ହୋଇଯାଇପାରେ। ଲୋକ ଭାବନ୍ତି ଗୁଣି ହେଇଛି, ତାକୁ ଆମେ କ'ଣ ଝାଡ଼ିଦେଲୁ ଭଲ ହୋଇଗଲା, କିନ୍ତୁ କେତେଟା ରୋଗ ଅଛି ଯେମିତି ବ୍ରିଫ୍ ସାଇକୋଟିକ୍ ଡିଜର୍ଡର୍, 2-3 ଦିନ ପାଇଁ ହୁଏ, କିମ୍ବା ଜଣେ ଯଦି ନିଶା ଖାଇକି ବା ଗଞ୍ଜେଇ ଖାଇକି ହଠାତ୍ ରୋଗ ହେଇଛି, ଅଳ୍ପ ଦିନ ପାଇଁ ହେଇପାରେ, ସେଟା ଆପେ ଆପେ କମିଯିବ। କୌଣସି ଘୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ସାଧନ ଏତେ ଏସବୁ କିଛି ତାକୁ ଭଲ କରିପାରିବନି। ଶେଷରେ ଏତିକି ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟରଙ୍କର, ଯଦି ଘରେ ମାନସିକ ରୋଗୀ ଅଛନ୍ତି ତାଙ୍କ ପ୍ରତି ପରିବାର ଲୋକଙ୍କ ବ୍ୟବହାର କେମିତି ହେବା ଉଚିତ, ତାଙ୍କ ସହିତ ସେମାନେ କେମିତି ଚଳିବା ଉଚିତ, କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରିବା ଉଚିତ? ଦେଖନ୍ତୁ, ମାନସିକ ରୋଗର ଚିକିତ୍ସା ପାଇଁ ଡାକ୍ତରଙ୍କ ଦାୟିତ୍ୱ ଯେତେ, ପରିବାର ଏବଂ ସମାଜର ଦାୟିତ୍ୱ ମୁଁ କହିବି ତାଠୁ ଅଧିକା। ଘରେ ଯଦି ଆପଣଙ୍କର ମାନସିକ ରୋଗୀଟିଏ ଅଛି, ତାକୁ ନର୍ମାଲ ବ୍ୟବହାର କରନ୍ତୁ, ଅତ୍ୟଧିକ ଆଟେନସନ୍ ଦିଅନ୍ତୁନି, ଯେପରି ଅନ୍ୟ ଲୋକ ପ୍ରତି ବ୍ୟବହାର କରୁଛନ୍ତି ସେହିପରି ବ୍ୟବହାର କରନ୍ତୁ। ତାକୁ ଉତ୍ସାହିତ କରନ୍ତୁ, ବାରମ୍ବାର ତାଗିଦ କରନ୍ତୁନି, ଏଇଟା କରନା ସେଇଟା କରନା, କଲେ ଲୋକଟି ବେଶୀ ଚିଡ଼ଚିଡ଼ା ହୋଇଯିବ। ତେଣୁ ଯଦି ଆମେ ଠିକ୍ ଭାବରେ ବ୍ୟବହାର କରିବା, ଉତ୍ସାହ ଦେବା ତାହେଲେ, ଏବଂ ଦେଖିବା ଔଷଧ ସେ ଠିକ୍ ଭାବେ ନେଉଛି ନା ନାହିଁ, ଔଷଧ ଠିକ୍ ଖାଉଛି ନା ନାହିଁ, ଔଷଧ ସରିବା ପୂର୍ବରୁ ଡାକ୍ତରଙ୍କୁ ଯାଇ ଠିକ୍ ଦେଖା କରୁଛି ନା ନାହିଁ, ଏବଂ ତାକୁ ଆମେ କହିବା ଯେ ଦେଖ ତୋର ମାନସିକ ରୋଗ ଯେପରି ଡାଇବେଟିସ୍ ଯେମିତି, ବ୍ଲଡ଼ ପ୍ରେସର ଯେମିତି, ଇଏ ବି ସେମିତି ଗୋଟେ ରୋଗ, ତାହେଲେ ଇଏ ବି ପୁରା ଭଲ ହୋଇପାରିବ। ଏତିକି ଯଦି କହିବା ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିବ। ତେବେ ଡକ୍ଟରଙ୍କର ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଏବଂ ବହୁମୂଲ୍ୟ ପରାମର୍ଶ ପାଇଁ। ତେବେ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି କି ଯଦି ଆପଣଙ୍କ ଆଖପାଖରେ କିଏ ବି ଏମିତି ମାନସିକ ରୋଗୀ ଅଛନ୍ତି, ତାଙ୍କୁ ଅଟ୍ଟହାସ୍ୟ କରନ୍ତୁ ନାହିଁ, ତାଙ୍କର କଷ୍ଟ ଏବଂ ତାଙ୍କର ଅସୁବିଧା ବୁଝନ୍ତୁ, ନିରାକରଣ ପାଇଁ ଚେଷ୍ଟା କରନ୍ତୁ, ଏବଂ ଆପଣ ଡକ୍ଟର କରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା। ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ଼, ଉପର ତେଲେଙ୍ଗା ବଜାର, କଟକ।